ଥିବେ ଜଣାଉଛି ତ। ଜୟ ଜଗନ୍ନାଥ ନମସ୍କାର ସମସ୍ତ ଭାଇ ଓ ଭଉଣୀ ମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ବି ମୁଁ ଗୋଟେ ନୂଆ ଜାଗାରେ ଅଛି। ମୋର ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏ ବ୍ଲଗଟି ହବ ନାଇଟ୍ ବ୍ଲଗ। ଆପଣମାନେ ଆଗରୁ ଯେମିତି ବ୍ଲଗରେ ଯେମିତି ଢେର ସାରା ଭଲ ପାଇବା ଦଉଥିଲେ, ଏବେ ବି ମୋର ସେମିତି ଏଇ ନାଇଟ୍ ବ୍ଲଗଟି ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଯୋଉ ଭାଇମାନେ ନୂଆ ଆସୁଛନ୍ତି କି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ସହିତ ଯୋଡ଼ି ଦିଅନ୍ତୁ, ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ନୋଟିଫିକେସନ ଯିବ, ଯେକୌଣସି ଭିଡ଼ିଓଟି ପକେଇବି ଆପଣମାନେ ଦେଖିପାରିବେ ପ୍ରଥମେ। ଚାଲନ୍ତୁ, ଆଜି ଭିଡ଼ିଓଟି ବହୁତ ମଜାଦାର ଅଛି। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଲା ଆମର ଖଣ୍ଡଗିରି ତଳର ଦୃଶ୍ୟ। ମୁଁ ଏବେ ଖଣ୍ଡଗିରି ରୋଡ ସାଇଡରେ ଛିଡା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ବସ୍ ପାର୍କିଂ ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଆଜି ଗୋଟେ ନୂଆ ଜାଗାକୁ ଆପଣଙ୍କୁ ନେଇକି ଦେଖେଇବି। ମୋ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏମିତି ଅଛି ଖଣ୍ଡଗିରି ପଛଘର ଦୃଶ୍ୟ, ଦେଖିପାରୁଥିବେ। ମୁଁ ବି ଅଛି, ଦେଖିପାରୁଥିବେ। ଇଏ ଆମର ଜୟଦେବ ଭାଟିକା ଯିବା ରୋଡ। ଦେଖିପାରୁଥିବେ। ଦେଖିପାରୁଥିବେ ବହୁତ ସାରା ଦୋକାନ ବି ଅଛି, ଦେଖିପାରୁଥିବେ। ଏ ସିଧା ଅଛି ଆମର ଏଇ ରୋଡଟି ହେଲା ସମ ହସ୍ପିଟାଲ ଯିବାକୁ ରୋଡ। ଏ ସିଧା ରୋଡ ଟା ନାକାଘାଟ ଦେଇକି ଯିବେ। ଏଇଟା ହେଲା ଆମର ମୋ ବଜାର ଯାଉଛି, ଏଇଟା ଅମିରସରା ଯିବା ରୋଡ, ଜୟଦେବ ଭାଟିକା ରୋଡ, ଦେଖିପାରୁଥିବେ। ଚାଲନ୍ତୁ। ଦେଖିପାରୁଥିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖିପାରୁଥିବେ ଏମିତି ଅଛି ପୁରା ନାଇଟ୍, ଏକ ଲାଇନ ହେରିକି କିଛି ନାହିଁ, ଅନ୍ଧାର ପୁରା ଅଛି। ଦେଖିପାରୁଥିବେ ପୁରା ଅନ୍ଧାର ଚାରିଆଡେ ଅଛି। ମୁଁ ଆକ୍ଚୁଆଲି ଯାଉଛି ଆମର କିନ୍ନର ଭାଇ ମାନେ ଏକ ରୋଡ ବେଶୀ ଛିଡା ମାନେ ହୁଅନ୍ତି। କିନ୍ନର ଭାଇ ମାନେ ଆଜି ଅଛନ୍ତି କି ନାହିଁ ଦେଖିବା ଆଜ୍ଞା। ଚାଲନ୍ତୁ। ପୁରା ଅନ୍ଧାର ଅଛି ରୋଡ ଟା, ପୁରା ଅନ୍ଧାର ଅଛି। ଦେଖିପାରୁଥିବେ ଗାଡି ମଟର ଯିବା ଦେଖିବା, ରୋଡରେ ଲାଇଟ୍ ହିଁ ନାହିଁ। ଦେଖିପାରୁଥିବେ। ଦେଖିପାରୁଥିବେ ଏକ ସାଇଡରେ ବହୁତ ମାନେ କିନ୍ନର ଭାଇ ମାନେ ଛିଡା ହୁଅନ୍ତି, ବହୁତ ଲୋକ ବି ଏପଟୁ ଯିବା ଆସିବା କରନ୍ତି। ଏଇ ରୋଡ ଟା ଯୋଉ ପଇଲା ଦେଖନ୍ତୁ, ଗାନ୍ଧୀ ପ୍ଲେସ ସେଣ୍ଟର, ଏ ଜାଗା। ଦେଖିପାରୁଥିବେ ଏମିତି ଅଛି ରୋଡର ଭିଉ। ଦେଖିପାରୁଥିବେ କେତେ ଗାଡି ମଟର ଯିବା ଆସିବା କରୁଛି। ପୁରା ଅନ୍ଧାର ଅଛି ଏ ରୋଡ।
ଦେଖିପାରୁଥିବେ। ଏଇ ନାହାନ୍ତି ରୋଡ ରେ। लास्ट देखिए छेड़ा होती कि नहीं। वीडियो तो लास्ट पर देखु तापर जानी पारिबे। मु बर्तमान भी चल चली जाऊची किन्नर भाई मैंने अच्छा कि नहीं देखिले तांको सहित कथा हवा। चलिए किन्नर भाई मैंने देखी पारे बहुत दूर चल चली देखी पारे। बहुत रेस्ट्रिक्शन है आगुरी एक रोड रे बहुत छिड़ा होते किंतु एबे छिड़ा होना जेहेतु मत देखा पड़ो आ नुआ जगह कौटी छिड़ा कौन ना लास्ट पर्यंत देखु पूरा एकर एरिया पूरा अंधकार अच्छी जो आड्यास्थली से माने किन्नर भाई माने नथिले देखिबा एबे कोट अछंती कोन नाही देखि परथिबे। ये ला बरौंडा जिबा रोड देखि परथिबे एके भी नाहती देखि परथिबे एके भी नाहती। देखि परथिबे एके भी नाहती तांको आड्यास्थली एठू उठे साइलेनी ए मानकरे बहुत छिड़ा होतिले देखि परथे पूरा अंधकार अच्छी। फाइनाली जो कहते छक्का भाई मान कथा बर्तमान जड़े छक्का भाई देखा मिलले चलते कथबार्ता हवा वीडियो लास्ट में देखु जड़े छक्का भाई देखा देखिपे कथबार्ता हवा देखिपे ये जड़े छक्का भाई अच्छा आगुरी बहुत आड़ा होता से सब जगह ना देखिपे जन सहित बड़ दुखर विषय कि सहित मु कथा ही पाइलिनी गला जड़े भाई पलैले सहित से कि आप भी देखिपे से वीडियो सहित कथा गला
ଆଉ ସେଥିପାଇଁ କି ମୁଁ ଆଉ କଥା ହେଲିନି, ପଳେଇ ଆସିଲି ସେ ଜାଗାରୁ। କିନ୍ତୁ ବହୁତ ରେଷ୍ଟ୍ରିକ୍ସନ ହେଇଯାଇଛି ସେ ଜାଗାରେ। ଆଉ ବହୁତ ଖୁସି ଲାଗିଲା, ଭଲ ହେଲା। ବହୁତ ସେ ଜାଗାରେ ବହୁତ ଆଡ ହଉଥିଲା, ଆଉ ସେଥିପାଇଁ ପୋଲିସ ବି ରେଡ୍ କରୁଥିଲା। ସେଥିପାଇଁ କି ଭଲ ହେଇଛି, ଯାହା ବି ହେଇଛି ଭଲ ହେଇଛି। କିନ୍ତୁ ବେଶୀ ଗହଳି ମାନେ ସେ ଜାଗାରେ ଆଡ କରୁଥିଲେ, ଆଉ ଲୋକଙ୍କୁ ବହୁତ ହଇରାଣ ବି କରୁଥିଲେ। ଚାଲନ୍ତୁ, ଯଦି ଆଜି ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କଣ ଲାଗିଲା ମୁଁ ବି ଜାଣିନି। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଟେ ଦେବେ, ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ ନୂଆ ଆସିଥିଲେ। ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏଇ ଭିଡିଓଟି ରଖିବା। ଜୟ ଜଗନ୍ନାଥ।